ସବିତା ହେଉଛନ୍ତି ହେଉଛନ୍ତି ସୂର୍ଯ୍ୟ। ତେଣୁ ସେ ସୂର୍ଯ୍ୟଙ୍କର ନେତ୍ରକୁ ନେଇକି ମହାପ୍ରଭୁ ଆଜି ଗୋଟିଏ ନେତ୍ରରେ ସୂର୍ଯ୍ୟଙ୍କ ନେତ୍ରରେ ଅଛନ୍ତି। ସେଇ ସୂର୍ଯ୍ୟ ପ୍ରଭା ମହାପ୍ରଭୁଙ୍କ ପାଖରେ ଅଛି ଏବଂ ତାଙ୍କର ସୁଦର୍ଶନ ଯେଉଁ ରହିଛନ୍ତି ସିଏ ମଧ୍ୟ ସେଇ କୋଟି ସୂର୍ଯ୍ୟ ସମପ୍ରଭ ବୋଲି କୁହାହେଉଛି। ତେଣୁ କୋଟି ସୂର୍ଯ୍ୟ ସମପ୍ରଭ ମହାପ୍ରଭୁଙ୍କର ଯେଉଁଭଳି ନେତ୍ର, ସେ ସୂର୍ଯ୍ୟର ଯେଉଁ ଆଭା, ଯେଉଁ ଦୀପ୍ତି, ଯେଉଁ କାନ୍ତି ରହିଛି, ସେଇ ରଥି ଯେଉଁ ବସିଛନ୍ତି, ସେ ରଥି ରଥାରୂଢ଼ ହୋଇକି ବର୍ତ୍ତମାନ ବସିଛନ୍ତି ଏବଂ ରଥାରୂଢ଼ ରଥି ବର୍ତ୍ତମାନ ଧୀରେ ଧୀରେ ସିଏ ଶୂନ୍ୟ କରି ରଥକୁ, ଯେଉଁଠି ସେ ଏଭଳି ଭାବରେ ବସିଛନ୍ତି ଏବଂ ମହାର୍ଘ ଆଡ଼ମ୍ବରପୂର୍ଣ୍ଣ ରସରାଜ ରସ କେନ୍ଦ୍ର ମୌଳୀ ଏବଂ ରସ କଥାକୁ ସେ ପୂର୍ଣ୍ଣ କରି ଆଜି ରସ ମଧ୍ୟ ସେ ମଣ୍ଟନ କରିବେ। ଆଜି ରସାରୂଢ଼ ହେବେ ମହାପ୍ରଭୁ, ଆଜି ରସାନନ୍ଦୀ ରାଧା ସରସବ ପୁରା ଲିଙ୍ଗନ ସୁଖ ଏକଥା ମଧ୍ୟ କରିବେ। ତେଣୁ ରସାନନ୍ଦୀ ସିଏ ତ ରସର ଆନନ୍ଦରେ ସମସ୍ତଙ୍କୁ ଭରିଦେବେ ଏବଂ ସେ ରଥକୁ ଧୀରେ ଧୀରେ ମହାପ୍ରଭୁ ଛାଡ଼ିକି ସେ ପୂର୍ଣ୍ଣ ବ୍ରହ୍ମ ଯାଇକି ରତ୍ନ ବେଦୀରେ ପୁଣି ଆରୂଢ଼ ହେବେ, ସେଥିରେ ମଧ୍ୟ ସେ ପୁଣି ରୁନ୍ଧା ହେବେ। ଆଜି ପ୍ରଭାରେ ରୁନ୍ଧା ହୋଇଛନ୍ତି ମହାପ୍ରଭୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରଥର ଯେଉଁ ପଛପଟେ ପ୍ରଭା ଦେଖାଯାଉଛନ୍ତି ମହାପ୍ରଭୁଙ୍କର ପଛପଟେ, ଇଏ ହେଉଛନ୍ତି ଦିବ୍ୟ ପ୍ରଭା ରଥର। ସେ ପ୍ରଭାରେ ମହାପ୍ରଭୁ ରୁନ୍ଧା ହୋଇଛନ୍ତି। ମହାପ୍ରଭୁ ଏଠୁ ରଥରୁ ପ୍ରଭାରୁ ବାହାରିବେ ଧୀରେ ଧୀରେ, ପାଟ ଡୋରରେ ପହଣ୍ଡିରେ ଧୀରେ ଧୀରେ ଯେତେବେଳେ ଅଗ୍ରସର ହେବେ ଏବଂ ଆଗକୁ ଯାଇ ଯାଇକି ସିଏ ଯେତେବେଳେ ଯିବେ, ଆମେ ଆପଣମାନଙ୍କୁ କହୁଥିଲୁ ଯେ ସିଏ ନିଶ୍ଚିତ ଭାବରେ ମା ସାନ୍ତାଣୀ ତାଙ୍କୁ ଅଟକେଇବେ ଏବଂ ମାନଭଞ୍ଜନର ଯେଉଁ ପ୍ରକ୍ରିୟା ରହିଛି ଇଏ ହେଉଛି ଘରର କଥା। ତେଣୁ ମହାପ୍ରଭୁ କହୁଛନ୍ତି ମୋ ଘରର କଥା, ମୁଁ ମହାଲକ୍ଷ୍ମୀ କିଭଳି ଭାବରେ ମାନଭଞ୍ଜନ ତାଙ୍କର କରିବି। ତେଣୁ ତାଙ୍କର ମାନଭଞ୍ଜନ ମହାପ୍ରଭୁ କରିବ ରସଗୋଲା ଦେଇ, ଏବଂ ରସଗୋଲ ଯିଏ ରସଗ୍ରାହୀ, ଯିଏ ରସରାଜ ରସିକେନ୍ଦ୍ର ମୌଳୀ, ଯିଏ ରସ ସାଗର, ଯିଏ ରସ ନାଗର ଏବଂ ଯିଏ ରସରେ ବୁଡ଼ିକି ରହିଛନ୍ତି, ରସ ସର୍ବତ୍ର ସର୍ବତ୍ର ରସ ଏବ ବିଦ୍ୟତ ରସୌ ବୈ ସହ ବୋଲି ତାକୁ ଆମର କୁହାଗଲା ଶାସ୍ତ୍ରରେ, ଯିଏ ରସୌ ବୈ ସହ ସିଏ ହେଉଛି ରସପୂର୍ଣ୍ଣ ଏବଂ ରସପୂର୍ଣ୍ଣ ଠାକୁର ସମସ୍ତଙ୍କୁ ରସରେ ବୁଡ଼େଇକି ସିଏ ଆଜି ଯିବେ ସେଇ ଅପୂର୍ବ ସେହି ସିଂହାସନରେ ଯାଇକି ବିଜେ ହେବେ ରଥ ଛାଡ଼ିକି, ଏବଂ ଧୀରେ ଧୀରେ ବର୍ତ୍ତମାନ ସେହି ପ୍ରକ୍ରିୟା ଚାଲିଛି ଗୋଟି ପହଣ୍ଡିର ସମୟ। ତେଣୁ ଗୋଟିଏ ଗୋଟିଏ କରି ଜଣେ ଜଣେ କରିକି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କର ସେହି ପହଣ୍ଡି ଦୃଶ୍ୟ ଆପଣମାନେ ସଂଦର୍ଶନ କରୁଛନ୍ତି। ସମସ୍ତ ସେବକମାନେ ଠୁଳ ହୋଇକି ରହିଛନ୍ତି ଏବଂ ବଡ଼ବାଡ଼ର ସାମନ୍ତଙ୍କ ସେହି ଦିବ୍ୟ ରଥରେ ଆସୀନ ହୋଇଛନ୍ତି ସବୁ ସେବକମାନେ, ଏବଂ ଧୀରେ ଧୀରେ ଯେତେବେଳେ ଯିବେ ଧୀରେ ଧୀରେ ଆମର ଆଗକୁ ଏ କାର୍ଯ୍ୟକ୍ରମ ଅଗ୍ରସର ହେବାର ଦୃଶ୍ୟ ଆପଣମାନେ ଦେଖିବେ। ଏବଂ ସେହି ରସଗୋଲାର ଯେଉଁ ରସ ବଣ୍ଟା ହେବାର ଯେଉଁ ମହାପ୍ରଭୁଙ୍କର ଯେଉଁ କଥା ରହିଛି ସେଥିରେ ଆମେ କହିବା ଯେ ସିଏ ହେଉଛନ୍ତି ରସ ଶେଖର, ରସିକ ପ୍ରିୟ ଠାକୁର ସିଏ, କାହିଁକି ନା ସିଏ ସବୁବେଳେ ଘନଶ୍ୟାମ ବରନ ରାଧିକା ପ୍ରାଣ ଧନ ଗୋପୀନାଥ ଗୋକୁଳପତି ଘଟଣ ପଦ୍ମ ମୁଖ ଚିତୁନ ଗଲା ଦୁଃଖ କିଞ୍ଚିତ କହ ଲକ୍ଷ୍ମୀପତି ହେ ମହାପ୍ରଭୁ ଘଡ଼ିଏ ତନ ସହ ଦୁଃଖ ଘେନି କହନ୍ତି ସର୍ବଲୋକ ଘେନି ଯେ ନାହିଁ କାହିଁ ପାଇଁ ସେ ଭାବଗ୍ରାହୀ କି ଦୋଷ ମୋଠାରେ ବିମୁଖ ହେ ମହାପ୍ରଭୁ। ହେ ମହାପ୍ରଭୁ, ଆପଣ ଯେଉଁଭଳି ଭାବରେ ଗୋପୀମାନଙ୍କୁ ଛାଡ଼ିକି ଆସିଛନ୍ତି ଆପଣ ରାଧିକ ପ୍ରାଣଧନ, ଏବଂ ସେହିଭଳି ଭାବରେ ଗୋପୀନାଥ ଗୋକୁଳପତି ଆପଣ, ତେଣୁ ବର୍ତ୍ତମାନ ଆସୁଛନ୍ତି ସେହି ପୁଷ୍ପ, ଯେଉଁ ପୁଷ୍ପ ଟୋପର ଭାବରେ ସଜ୍ଜିତ ହେବେ, ଚକ୍ର ଭାବରେ ସଜ୍ଜିତ ହେବେ ଏବଂ ସେ ମହାପ୍ରଭୁଙ୍କର ଗଭାରେ ସେ ପୁଷ୍ପ ସଜ୍ଜିତ ହେବେ ଏବଂ ମହାପ୍ରଭୁଙ୍କର ମସ୍ତକରେ ସେ ବିରାଜମାନ ହେବେ, ତୁଳସୀ ଚୂଳ ଲାଗି ହେବେ ଏବଂ ଗଭାରେ ଶୋଭିତ ହେବେ। ତେଣୁ ଏଇଭଳି ଭାବରେ ଆପଣ ଦେଖିବେ ଯେ ଧୀରେ ଧୀରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ବଢ଼ିବେ ଏବଂ ଯେଉଁ ପାଳିଆ ପୁଷ୍ପାଳକ ସେବକମାନେ ରହିଛନ୍ତି, ସିଂହାରୀ ସେବକମାନେ ରହିଛନ୍ତି ଏବଂ ଭିତରଛ ପ୍ରତିମହାପାତ୍ର ଯେଉଁ ସେବକମାନେ ରହିଛନ୍ତି ସମସ୍ତେ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କୁ ସଜେଇବେ। ବର୍ତ୍ତମାନ ମହାପ୍ରଭୁ ଧୀରେ ଧୀରେ ସଜେଇ ହେବେ ଏବଂ ସଜାର ପ୍ରକ୍ରିୟା ତାହିଆରେ ଅପରୂପ ସୌନ୍ଦର୍ଯ୍ୟରେ ଲାବଣ୍ୟ ମହାପ୍ରଭୁଙ୍କର ଆହୁରି ପିଚ୍ଛୁରିତ ହେବ ଏବଂ ତାହିଆ ଧୀରେ ଧୀରେ ଆସି ଲଗା ହେଲା ପରେ ଧୀରେ ଧୀରେ ଚାରମାଳାରେ ଓହ୍ଲେଇବେ ଜଣଙ୍କ ପରେ ଜଣେ। ଧାଡ଼ି ପହଣ୍ଡିରେ ଆଜି ନୁହେଁ, ଆଜି ହେଉଛି ଗୋଟି ପହଣ୍ଡି।